फ्रेंड आपण मोर आग फ्रेस न्यू ब्लॉगर स्वागत मुझल आपड़ देखते हैं सीमांचल ब्लॉग फ्रेंड देखो बर्तमान मुझे ब्रह्मपुर अच्छी आपण मूँ आज नाइट्र भ्यू देखे ब्रह्मपुर मार्केट्र कहीं देखो कहीं थंडा भी ये आसनी तो से भणजारा मोर अच्छे देख मो पाखे मो भणजा अच्छी आज आम दिज मिसिकी मानने ब्रह्मपुर तो बहुत बड़ मार्केट से आज जहाँ भी आपण मूँ देखे गोटे बाइक रे गोटे टूर हम कहीं बहुत बड़ मार्केट जो जो पटे भी जी फ्रेंड ये जगह सब पटे खाली भिड़ ही भिड़ से आम प्लानिंग कर बाइक रे आपण मूँ टूर कराइदेवि कहीं बहुत बड़ बड़ मार्केट थी वर्तमान तो आप देख पारे एवं आमर जो स्टार्टिंग हम बाइक राइड यू एवं विशाल रू ही हम तो चलतु फ्रेंड जीवा आपण मैंने ब्रह्मपुर बहुत बड़ बड़ मार्केट को एंजॉय करूँ देखूँ आ सहित मुझे बहुत सारा देखेबी जोटा कि मानने फूड कोर्ट लगी सहित एमती बहुत बढ़िया बढ़िया प्लेस अच्छी तो चलतु जी आप नाइट्र भ्यू को एंजॉय करूँ फ्रेंड आपण मैंने देखिपारे हूँ पुराणा बस स्टाण ब्रह्मपुर पुराणा बस स्टाण आर देखु होटेल नंदन इंटरनेशनल बहुत बढ़िया मानने सजा जा देखु नाइट्र भ्यू टे देखा कहीं नाइट्र भ्यू टे अलग प्रकार मजा आसे देखापी
ଏଣ୍ଡ ଏଇ ଯେଉଁ ଦେଖୁଛନ୍ତି ଆପଣ ସବୁ ମାନେ ଫାଷ୍ଟଫୁଡ଼୍ ବିକ୍ରି ହେଉଛି, ଇଏ ହେଉଛି ଖଲିକୋଟ କଲେଜ ସାମ୍ନାରେ ହିଁ, ଜଷ୍ଟ ଫ୍ରଣ୍ଟରେ ହିଁ ଦେଖନ୍ତୁ ବହୁତ ସାରା ମାନେ ଷ୍ଟଲ୍ ଲାଗିଛି, ଆଉ ଭିଡ଼ ବି ପ୍ରବଳ ଲାଗିଛି। ଦେଖନ୍ତୁ ଏଇ ସବୁ ହେଉଛି ଗୁପଚୁପ ଷ୍ଟଲ୍, ପୁରା ଟୋଟାଲ ଲାଇନ୍ଟା ପୁରା ଆପଣ ଦେଖାଯାଉଛି, ମାନେ କରେଣ୍ଟ ନଥିବାର ବି ପ୍ରୋବ୍ଲେମ୍ ଅଛି, ମାନେ ଗୁପଚୁପ ଷ୍ଟଲ୍ ଖାଲି ଦେଖନ୍ତୁ। ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ଭଣଜାର ମୋର ଏବେ ବ୍ରହ୍ମପୁର ମାର୍କେଟ ଅଛି, ମାର୍କେଟରେ ଅଛି ବର୍ତ୍ତମାନ। ଏବେ ଆମେ ବ୍ରହ୍ମପୁରର ମାନେ ଭଲ ଜାଗାରେ ଗୋଟେ ପକୋଡ଼ା ଆଉ ସୁପ୍ ପିଇବୁ, ଆଉ ତା ସହିତ ବ୍ରହ୍ମପୁର ମାର୍କେଟକୁ ଆଜି ଏକ୍ସପ୍ଲୋର୍ କରିବୁ। ଦେଖନ୍ତୁ ଆଉ ବ୍ରହ୍ମପୁରର ନାଇଟ୍ର ଭ୍ୟୁ ମାନେ ଅଲଗା ପ୍ରକାର ଲାଗୁଛି, ଅସମ ଭ୍ୟୁ ଆସୁଛି। ଫ୍ରେଣ୍ଡ ଦେଖନ୍ତୁ ବର୍ତ୍ତମାନ ଭଣଜା ଏବେ ଦେଖନ୍ତୁ ସୁପ୍ ପିଉଛି ବ୍ରହ୍ମପୁରଠାରେ, କାହିଁକିନା ଦେଖନ୍ତୁ ସୁପ୍ଟା ହେଉଛି ମାତ୍ର 25 ଟଙ୍କା ଚିକେନ୍ ସୁପ୍, ଆଉ ଗରମ ଗରମର ଯେଉଁ ମଜା ନେଉଛି ଦେଖନ୍ତୁ ଭଣଜା ଏବେ ଖାଲି ମୋ ପାଇଁ ବି ରେଡ଼ି ହୋଇଯାଇଛି। ଫ୍ରେଣ୍ଡ ଆପଣମାନେ ଦେଖିପାରୁଥିବେ ମାନେ ଏଇ ମାର୍କେଟରେ ଖାଲି ଜୁଏଲର୍ସ ସପ୍ ଯାହାକି ବହୁତ ସାରା ଅଛି, ମାନେ ଯେଉଁପଟେ ବି ଆପଣ ଦେଖିବେ ଖାଲି ସୁନା ଦୋକାନ, କାହିଁକିନା ଆପଣମାନେ ଜାଣିଥିବେ ବ୍ରହ୍ମପୁରରେ ଟିକେ ଫେମସ୍ ଟିକେ ସୁନା ପାଇଁ, ଆଉ ଏ ଲାଇନ୍ ପୁରା ଏ ମାର୍କେଟ ଖାଲି ଜୁଏଲର୍ସ ସପ୍ରେ ହିଁ ଭରି ହେଇଛି। ଫ୍ରେଣ୍ଡ ଆପଣମାନେ ତ ଦେଖିଲେ ବ୍ରହ୍ମପୁର ମାର୍କେଟ ମାନେ ଯେତେ ବି ବୁଲିଲେ ମାନେ ଗୋଟେ ଘଣ୍ଟା ହେଇଗଲେ ଆମେ ବୁଲୁଛୁ, ମାନେ ଏପର୍ଯ୍ୟନ୍ତ ସରୁନି, ମାନେ ଆହୁରି ବହୁତ ସାରା ମାର୍କେଟ ଅଛି। ଏବଂ ଦେଖନ୍ତୁ ବହୁତ ବଡ଼ ବଡ଼ ମାର୍କେଟ ବି ଏଇ ଜାଗାରେ ଦେଖନ୍ତୁ, ମାନେ ଆପଣମାନେ ଦେଖେ ମାନେ ମାନେ 2-3 ଘଣ୍ଟା ଲାଗିବ ମାର୍କେଟକୁ ଖାଲି ଏକ୍ସପ୍ଲୋର୍ କରିବା ପାଇଁ। ଫ୍ରେଣ୍ଡ ବ୍ରହ୍ମପୁରର ଯୁଆଡ଼େ ବି ଯିବେ ଆପଣ ଖାଲି ମାର୍କେଟ ହିଁ ମାର୍କେଟ ପାଇବେ, କାରଣ ଦେଖୁଛନ୍ତି ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଖାଲି ବହୁତ ବଡ଼ ବଡ଼ ଶୋରୁମ୍, ତା ସହିତ ଆପଣ ଯାହା ବି କିଛି ବ୍ରହ୍ମପୁରରେ ପାଇବେ ମାନେ ବହୁତ ଚିପ୍ ରେଟ୍ରେ ବି ଏ ଜାଗାରେ ମିଳିଯାଏ। ଫ୍ରେଣ୍ଡ ଆପଣମାନଙ୍କୁ ଆଜିର ଏଇ ବ୍ରହ୍ମପୁର ମାର୍କେଟ ଟୁର୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ ଜଣାଇବେ। ଫ୍ରେଣ୍ଡ ମୁଁ ପ୍ଲାନିଂ କରିଥିଲି ଆଜି ସନ୍ଧ୍ୟାରେ ହୁଏ କି ଆପଣମାନଙ୍କୁ ବ୍ରହ୍ମପୁର ନାଇଟ୍ ଭ୍ୟୁ ଦେଖାଇବା ପାଇଁ, ତ ଫ୍ରେଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବୁ ଜମା ବି ଭୁଲିବେନି। ଫ୍ରେଣ୍ଡ ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ଆହୁରି ଏମିତି ବହୁତ ଭଲ ଭଲ ବ୍ଲଗ୍ ନେଇକି ଆସିବି। ଫ୍ରେଣ୍ଡ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର୍, ଜୟ ଜଗନ୍ନାଥ।